ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସର ସଙ୍ଗୀନ ଅଭିଯୋଗ। ଇନପୁଟ ସବସିଡି ନ ଦେବା ପାଇଁ ଚାଷୀଙ୍କ ଧାନ କିଣୁନାହାନ୍ତି ସରକାର। ଏ ଅଭିଯୋଗ ଆଣିଛନ୍ତି ବିଧାୟକ ପବିତ୍ର ସାଉତା। ସେ କହିଛନ୍ତି, ଚାଷୀମାନେ ଧାନ ବିକ୍ରି ନ କରିପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଇନପୁଟ ସବସିଡି ନ ଦେବା ପାଇଁ ଚାଷୀଙ୍କ ଧାନ କିଣୁନାହାନ୍ତି। ଜାଣି ଜାଣି ଚାଷୀଙ୍କୁ ହଇରାଣ କରାଯାଉଛି। ସରକାର ଗ୍ରାଉଣ୍ଡକୁ ଯାଆନ୍ତୁ, ମନ୍ତ୍ରୀ ମଣ୍ଡି ବୁଲନ୍ତୁ ବୋଲି ସେ କହିଛନ୍ତି। ସରକାର ବୋଧେ କିଛି ଗ୍ରାଉଣ୍ଡ ଜିରୋର ରିଆଲିଟିକୁ କିଛି ଅନୁଧ୍ୟାନ କରୁନାହାନ୍ତି, କେବଳ ଉପର ଠାରୁଡ଼ିଆ କଥାବାର୍ତ୍ତା କରୁଛନ୍ତି। ଏବେ ବି ଦେଖନ୍ତୁ, ମଣ୍ଡି ଆଜିକାଲି ଖୋଲା ହେଉଛି। କି ଆଶ୍ଚର୍ଯ୍ୟ କଥା! ଚାଷୀ ଯାଇ ଧାନ ଧରି ମଣ୍ଡିରେ ଜଗିଲେଣି। ଅନେକ ଚାଷୀ ଅଛନ୍ତି ଯେଉଁମାନେ ଟୋକେନ୍ ପାଇନାହାନ୍ତି। ଅନେକ ଚାଷୀ ନିଜର ଧାନ, ତାଙ୍କର ଭବିଷ୍ୟତ କ'ଣ ହେବ ସେମାନେ ଜାଣିପାରୁନାହାନ୍ତି। ସରକାର କେବଳ ଯାଇ ମନ୍ତବ୍ୟ ଦେଇ ଦେଉଛନ୍ତି, ଆମେ ଏବେ ଧାନ ଚାଷ ଅଧିକ ହେଇଛି, ଆମେ ମଣ୍ଡି ଖୋଲିଦେଲୁଣି, ଆମେ ସବୁ ଧାନ କିଣା ହେଲାଣି। ଏସବୁ ଆଜ୍ଞା ଗ୍ରାଉଣ୍ଡ ଜିରୋରେ ହେଇପାରିନାହିଁ ଏପର୍ଯ୍ୟନ୍ତ। ତେଣୁ ମନ୍ତ୍ରୀ ମହୋଦୟ ଆ ଉପରେ ଟିକେ ଦୂରଦୃଷ୍ଟି ସମ୍ପନ୍ନ ହୁଅନ୍ତୁ ଏବଂ ବିଭାଗୀୟ ଅଧିକାରୀଙ୍କ ସାଥିରେ ଆଲୋଚନା କରନ୍ତୁ, କ'ଣ ପାଇଁ ଦଶ ଦୁର୍ବଳ ରହିଯାଉଛି, ଆପଣଙ୍କ ପାଖରେ କାହିଁକି ଭୁଲ ଫିଡ଼ବ୍ୟାକ୍ଟା ଆସୁଛି ଆଉ ଆପଣ କାହିଁକି ଭୁଲ ମନ୍ତବ୍ୟ ଦେଉଛନ୍ତି। ଆମେ ସମସ୍ତେ ଆଶ୍ଚର୍ଯ୍ୟ ଏଥିପାଇଁ। ସରକାର ଇନପୁଟ ସବସିଡ଼ି ଦେବା ପାଇଁ ଯେଉଁ ବର୍ଦ୍ଧିତ ଇନପୁଟ ମାନେ ଗୋଟେ ଆମାଉଣ୍ଟ ଧାର୍ଯ୍ୟ କଲେ, କିନ୍ତୁ ଚାଷୀଙ୍କୁ ନ ଦେବା ପାଇଁ ବୋଧେ ଏଇସବୁ ବାହାନା ପ୍ରହସନ ଚାଲିଛି, ଯାହା ଆମେ ଅନୁମାନ କରୁଛୁ।